ବୋଉ କଣ କରୁଛ? ଏଇ ପାଖର ଘାସ ଗୁଡ଼ାକ ହେଇଛି ତାକୁ ଉପାଡ଼ି ଖୋପାଡ଼ି ଦେଉଛି ଆଉ କ'ଣ କଲେ। ଏଇ ଅଣକଣ ହେଇଛି ସାପ ମାପ ଦୁନିଆ ପଶୁଛନ୍ତି ଆଉ ସେଇଥିପାଇଁ ଉପାଡ଼ିକି ଖୋପାଡ଼ି ଦେଉଛି। ସବୁ ସଫା କରିଦେନେ ଏ କାନ୍ଥ ମୂଳରୁ ମାଟି ଖସି ପଡ଼ୁଛି। ଆଉ କ'ଣ କରିବା। ଗଛ ଗୁଡ଼ାକ ସବୁ ସଫା କରିଦେଲେ ଲେମ୍ବୁ ଗଛଟି ହେଇଛି ତାକୁ ବାଜେଇଦେଲେ ये तो बढ़ुनी ବଢ଼ୁଛି। ये नेउआ गछ पा ନେଉଆ ଗଛ ଲେମ୍ବୁ ଗଛ तादर कौन फलियो? ହଁ ହେଇପା। ମୁଁ ତ 5 ବର୍ଷ ହେଲାଣି ଆସିଲିଣି କାହିଁ ତାର କିଛି। ହଉ ହେଲା ଏଇ ବର୍ଷ ଆଉ ଫଳିବ। ଜୟ ଶ୍ରୀ ରାମ।